କୋକିଶିଆଳି ଓ ରୋଗିଣା ସିଂହ। ଦିନେ ଗୋଟେ ବୁଢ଼ା ସିଂହ ଅନୁଭବ କଲା ଯେ ସେ ବହୁତ ବୁଢ଼ା ହେଇଗଲାଣି ଆଉ ଶିକାର କରିବାକୁ ଅସମର୍ଥ ବୋଲି। ସିଂହ ନିଜ ମୃତ୍ୟୁ ଆସନ୍ନ ବୋଲି ଜାଣିପାରିଲା। ସେ ବହୁତ ଦୁଃଖୀ ହୋଇ ଘରକୁ ଗଲା। ସେ ଧୀରେ ଧୀରେ ଘରକୁ ଗଲାବେଳେ ଗୋଟେ ଚଢ଼େଇକୁ ନିଜ ଅବସ୍ଥା ବିଷୟରେ କହିଲା। ଖୁବ୍ ଶୀଘ୍ର ଜଙ୍ଗଲର ସମସ୍ତ ପ୍ରାଣୀ ଏ ବିଷୟରେ ଜାଣିପାରିଲେ। ସମସ୍ତେ ବହୁତ ଦୁଃଖୀ ହେଲେ ସିଂହ ପାଇଁ। ସେଥିପାଇଁ ଜଣେ ଜଣେ କରି ସବୁଦିନ ସିଂହକୁ ଦେଖା କରିବାକୁ ଗଲେ। ସିଂହ ବୃଦ୍ଧ ଥିଲା ସତ, କିନ୍ତୁ ବହୁତ ବୁଦ୍ଧିମାନ ଥିଲା। ଯେମିତି ପ୍ରତିଦିନ ପ୍ରାଣୀମାନେ ତା ପାଖକୁ ଆସିଲେ ସେ ସେମାନଙ୍କୁ ଧରି ଭୋଜନ କଲା। ସିଂହ ଏବେ ଖୁସି ଆଉ ମୋଟା ହୋଇଗଲା। ଦିନେ ସକାଳୁ ସକାଳୁ ଗୋଟେ କୋକିଶିଆଳି ଆସିଲା। ସେ ଭାରି ବୁଦ୍ଧିମାନ ଥିଲା। ସେ ଧୀରେ ଧୀରେ ସିଂହ ଘର ପାଖକୁ ଆସିଲା। ଘର ବାହାରେ ଠିଆ ହୋଇ ସିଂହର ଭଲ ମନ୍ଦ ପଚାରିଲା। ସିଂହ କହିଲା, ଆରେ ତମେ ମୋର ପ୍ରିୟ ବନ୍ଧୁ କି? ତୁମେ ତ? ମୁଁ ଦେଖିପାରୁନାହିଁ ଠିକ୍ ସେ। ତୁମେ ଟିକେ ଦୂରରେ ଠିଆ ହୋଇଛ, ପାଖକୁ ଆସ। ଆଉ କିଛି ଭଲ କଥା କୁହ, କାରଣ ମୁଁ ବୃଦ୍ଧ ଓ ଅତି ଶୀଘ୍ର ମୃତ୍ୟୁବରଣ କରିବାକୁ ଯାଉଛି। ସିଂହ କଥା ହେଲା ବେଳେ କୋକିଶିଆଳି ସିଂହର ଘରର ପ୍ରବେଶ ରାସ୍ତାକୁ ଭଲ ଭାବରେ ଦେଖୁଥିଲା। ପରିଶେଷରେ ସିଂହକୁ କହିଲା, ମୁଁ ଦୁଃଖିତ, କିନ୍ତୁ ମୋତେ ଫେରିଯିବାକୁ ହେବ, କାରଣ ମୁଁ ଦେଖିପାରୁଛି ଏ ଗୁମ୍ଫାକୁ ଯାଇଥିବା ସବୁ ପ୍ରାଣୀଙ୍କର ପାଦ ଚିହ୍ନ, ଯାହା କେବେ ବାହାରକୁ ଫେରିନି। ଏ କାହାଣୀରୁ ଏଇଆ ଶିକ୍ଷା ମିଳୁଛି ଯେ ସିଏ ହିଁ ବୁଦ୍ଧିମାନ, ଯେ ଅନ୍ୟର ମୂର୍ଖତାରୁ ସଚେତନ ହୁଏ। ଏ କାହାଣୀଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅନେକ କାହାଣୀ ଶୁଣିବା ପାଇଁ ଆଗକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। କାହାଣୀକୁ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ।